भारत मसाला बड़ा खरा बड़ा गुमरा कथा। देख बाबा, हमें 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 समस्त तो सांगर अछु बाबा। देख समस्त तो पाखे अच्छे बाबा। रितेश कौन हो तो कौन हो बाबा, कष्ट हो कथा कही पारे मो गोड़ काम कर जगदेव, लेट मी सी। वो एक्सपर्ट का एडवाइस नहीं व्यवस्था करुच्छ।
आपण प्लीज बेसी समय पेशेंट पाखे रहंतु नी सदा सदा ସେଥର ମାରିବା ପାଇଁ ଗାଡ଼ି ଆକ୍ସିଡେଣ୍ଟ କରାଇଥିଲି, ମଲାନି, ଗୋଡ଼ଟା ଆକାମି ହେଇଗଲା। ଏଥର ବିଷ ଖୁଆଇଲି, ଇଏ ସେଥିରେ ବି ମଲାନି, ସେଇ ଗୋଡ଼ଟି ଅଟକିଗଲା। ଏଇଟା ତାର ଗୋଡ଼ ନା ଝିଟପିଟର ଲାଞ୍ଜ, ଏଥର ପାଟିଟା ବି ବନ୍ଦ ହେଇଗଲା। ଭଲ ହେଲା କି ଖରାପ ହେଲା କି ଜାଣି ବିବେକ ଅଛନ୍ତି ତ? ହଁ, ରୁମ୍ରେ ଅଛନ୍ତି। ଆପଣ ଏଠି ବସିଥାନ୍ତୁ, ମୁଁ ତାଙ୍କୁ ଡାକି ଦେଉଛି। ସାର୍ ନମସ୍କାର। ହଁ ନମସ୍କାର ସାର୍। ହଠାତ୍ ଆପଣ କିଛି ସମୟ ଆଗରୁ ଡକ୍ଟର ମାନସ ସାଙ୍ଗରେ ମୁଁ କଥା ହେଇଥିଲି। ତାଙ୍କ କଥାରୁ ମୁଁ ଜାଣିଲି ତମେ ଆଜି ହସ୍ପିଟାଲ ନ ଯାଇପାର, ସେଠି ଏଠି ଚାଲି ଆସିଲି। ସାର୍ କ'ଣ କିଛି ଅସୁବିଧା ହେଇଛି କି? ରିତେଶର ଗୋଡ଼ ଦୁଇଟା ପୁଣି ଅକାମି ହେଇଯାଇଛି। ନା, ପଏଜନ୍ ଏଫେକ୍ଟ, ଖାଲି ଗୋଡ଼ ଅକାମି ହେଇନି, ପଏଜନ୍ ପ୍ରଭାବରୁ ସେ କଥା ବି କହିପାରୁନି। ଆପଣ ଯାଇଥିଲେ ତାକୁ ଦେଖିବାକୁ? ନା, ସେ ଲାଇଫ୍ କେୟାର ହସ୍ପିଟାଲରେ ଆଡ଼ମିଟ୍ ହେଇଛି।
ସେଠାକାର ଚିଫ୍ ଡକ୍ଟର ଅଖିଳେଶ ଦତ୍ତ ମୋତେ ଫୋନ୍ କରି ଡକେଇଥିଲେ ତାର ଚେକଅପ୍ କରିବା ପାଇଁ। ମୁଁ ତମ ସାଙ୍ଗରେ କଥା ହେବାକୁ ଆସିଥିଲି, କ'ଣ କରିବି ଏଥିରେ କଥା ହେବାର କ'ଣ ଅଛି ଅଙ୍କର? ଆଜ ଏ ଡକ୍ଟର ୟୁ ମଷ୍ଟ ଗୋ। ମୁଁ ମାନୁଛି ରିତେଶ ଗୋଟେ ଖରାପ ମଣିଷ, ସେ ଆମର ବହୁତ କ୍ଷତି କରିଛି, କିନ୍ତୁ ସେ ଗୋଟେ ମଣିଷ, ତାର ବି ବଞ୍ଚି ରହିବାର ଅଧିକାର ଅଛି। ରିତେଶ ଜଣେ ଖରାପ ଲୋକ, ସେ ତମର ବହୁତ କ୍ଷତି କରିଛି, ଆଉ ମୁଁ ତାର ଟ୍ରିଟମେଣ୍ଟ କରିବିନି କଥା ଠିକ ସେଇଆ ନୁହଁ। ମୁଁ ଓଡ଼ିଶାର ଜଣେ ମାତ୍ର ସ୍ପେଶାଲିଷ୍ଟ ନୁହଁ, ତା ବାପା ଚାହିଁଲେ ବିଦେଶରୁ ବି ଡକ୍ଟର ଡକେଇ ଦେଇପାରିବ। କିନ୍ତୁ ପଏଣ୍ଟ ସେଇଟା ନୁହଁ, ପଏଣ୍ଟ ହେଲା ମୁଁ ଟ୍ରିଟମେଣ୍ଟ କଲେ ରିତେଶ ମୋତେ ବିଶ୍ୱାସ କରିବ ତ? ତଥାପି ଆପଣ ଯାଆନ୍ତୁ ସାର୍, ରିତେଶ ଯଦି ମନା କରିବ ତାହେଲେ ଫେରି ଆସିବେ। ଆପଣ ସେଠିକି ଯାଇ ତାକୁ ଦେଖିଲେ ହିଁ ଜଣାପଡ଼ିବ ରିତେଶର ଅବସ୍ଥା ସତରେ ଏମିତି ନା ସେ ନାଟକ କରୁଛି। ନା ଏଇଟା ନାଟକ ନିଶ୍ଚୟ ନୁହଁ, ଏଇଟା ବରଂ ତା ପାପର ଫଳ। ହ୍ୟାଲୋ, ଗୁଡ୍ ଇଭିନିଂ ସାର୍। ଗୁଡ୍ ଇଭିନିଂ ସାର୍, ଏବେ ଆପଣ କେଉଁଠି ଅଛନ୍ତି? ମୁଁ ଥାନାରେ ଅଛି ସାର୍। ଦଶ ମିନିଟ୍ ପାଇଁ ଆସିପାରିବେ? କ'ଣ କିଛି ଅର୍ଜେଣ୍ଟ ଅଛି? ଅର୍ଜେଣ୍ଟ ଅଛି ବୋଲି ଭାବନ୍ତୁ ସାର୍। ଠିକ୍ ଅଛି, କେଉଁଠି ପହଞ୍ଚିବି? ଯାଉଛି, ରଖିଲି। ଯେଉଁଦିନଠୁ ରେଣୁକା ମ୍ୟାଡ଼ାମ୍ ନିଖୋଜ ହେଇଛନ୍ତି ବୋଲି ଆପଣ କହୁଛନ୍ତି, ତାପରେ ଇଏ ଚାରିଟା ଡେଡ୍ ବଡି ମିଳିଛି ଯାହାକୁ କେହି ଦାବି କରୁନାହାନ୍ତି, ଏବେ ଏସବୁକୁ ପୋଡ଼ି ଦିଆଯିବ। ତାମାନେ ଆପଣ କ'ଣ କହୁଛନ୍ତି? ଆଙ୍କ ଭିତରୁ ସିଏ ନୁହନ୍ତି, ବାସ୍ ଏଇଟା ମୁଁ ସିଓର ହେବାକୁ ଚାହୁଁଛି। ଆସନ୍ତୁ ଦେଖିବେ। ଏ ବଡ଼ିର ମୁହଁଟା ଏତେ ବିକୃତ ହେଇଯାଇଛି ଯେ ମୁହଁ ଦେଖି ଚିହ୍ନିବା ସମ୍ଭବ ନୁହଁ। ତାଙ୍କ ଜିନିଷପତ୍ର ଅଛି, ଦେଖନ୍ତୁ ଯଦି ଚିହ୍ନି ପାରିବେ। ଜିନିଷ କୋଉଠି ଅଛି? ଅଛି ସାର୍, ଆସନ୍ତୁ ଦେଖିବେ।
ଆସନ୍ତୁ ସାର୍। ପଚିଶ ନମ୍ବର ବେଡ୍ ଯେଉଁ ଡେଡ୍ ବଡି ଅଛି ତାଙ୍କ ଜିନିଷ ଦେଖେଇବ। ସବୁ ତ ରେଣୁକା ଭାଉଜଙ୍କ ଜିନିଷ ପରି ଲାଗୁଛି। ନା, ସେମିତି ହେଇପାରିବନି, ହେଇପାରିବନି, ସେମିତି ଇମ୍ପସିବଲ।
ଡକ୍ଟର ରିପୋର୍ଟଟା ଦେଲେ।